ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁ ତୃଣ ପରେ ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ ମୃଦୁ ଭାସେ ସୂଚାଇଲେ ଆସି ରସି ପତ୍ନୀ ସତୀ ଅରୁନ୍ଧତୀ ରନ୍ଧନ ଯେ କରିବି କିପରି ୟବଣ ତ ନାହିଁ ମହମତୀ ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ରମିତ ଧରେ ରୋଷେ ଦେବୀ ସ୍ଫୁରିତ ଧରେ ଜଣାଇଲେ କାହିଁ ଯିବି କାହିଁ ଗୋଟି ଗୋଟି ପୁତ୍ର ଗଣ ଜନନୀ ମୁଁ ଶୋକାତୁରା ହତ୍ୟା କଲା ଯେଉଁ ଆତତାୟୀ ଅଭୂତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି ଭାଗ୍ୟର ଏ ନୁହେଁ ଉପହାସ ତାର ଧର୍ମେ କଲ୍ୟାଣ ମୁଁ ଚାହେ ମୋ ଆଖରେ ନୁହେଁ ଆତତାୟୀ ଭଲ ପାଏ ତାକୁ ଭଲ ପାଏ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ ଜୀବନ ଏ ରକ୍ତେ ଅରୁଣିତ ନହିଥାନ୍ତା ହାହାକାରେ ମହର୍ଷି ମୁଁ ଡାକି ନାହିଁ ତାକୁ ପ୍ରାଣେ ପ୍ରାଣେ ଭଲ ପାଏ ବୋଲି ଜଣାଇଲେ ସଧୀରେ ବଶିଷ୍ଠ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉ ବାଣୀ ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦ ପ୍ରାନ୍ତେ ପିଟି ଦେଲାଣି ଅରୁନ୍ଧତୀ ପଡ଼ିଲେ ଚମକି ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରି ଇଙ୍ଗୁଦିର ତଳ ଦୀପ ଶିଖା ଅନ୍ଧକାର ନାସିଲା ଫୁକାରି କାହୁଁ ଏକ
ବୃତ୍ତାନ୍ତ କୃପାଣ ଲୋଟି ଗଲା କୁଟୀର ଚତୁରେ ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଆଶୁ ଉତ୍ତରଳେ ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଲ୍ଲାସ କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ ଭଲ ପା ତୁମେ ଭଲ ପା ପୁକ୍ରତ ହୁବଳି ନୁହ ତ ପରିହାସ ଝିଙ୍ଗାସିତ କହୁନାହ ଛଳି জানি মুঝে আসিখিলি আজি ছিন্ন করি মস্তক তুমর রখুবাকু জীবনর বাজি ବିଷାନିତ ଭଳି ଭୂମି ତଳୁ ସତେ ଅବା ଅମୃତ ବରସି ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି